ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଜୀବନରେ ଧନ ପ୍ରାପ୍ତ କରିବା, ବିଶେଷ କାର୍ଯ୍ୟ ପୂରଣ କରିବା, ନିଜ ଜୀବନରେ ପ୍ରତ୍ୟେକ କାମରେ ଉନ୍ନତି କରିବା, ଯଦି ଆପଣଙ୍କ ଜୀବନରେ ଆପଣ କିଛି ବି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ମାତ୍ର ଆପଣଙ୍କୁ ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବା ଦ୍ୱାରା ହିଁ ଆପଣଙ୍କ ସେ କାର୍ଯ୍ୟ ବନିଯାଏ। ସୂର୍ଯ୍ୟଦେବଙ୍କ ଚମତ୍କାର ଏ ଦୁନିଆରେ କିଏ ବା ଜାଣିନି। ସ୍ୱୟଂ ଭଗବାନ ଶ୍ରୀରାମ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିଲେ, ଯାହାଦ୍ୱାରା ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କୁହାହେଲେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ କାର୍ଯ୍ୟ ବି ସଫଳ ହେଉ, ବିନା ବାଧାରେ ସମ୍ପନ୍ନ ହେଉ, ତେବେ ଆପଣ କେବଳ ସୂର୍ଯ୍ୟଙ୍କୁ ଜଳ ଦେଇ ନିଜ ମନସ୍କାମନା ମାଗିବେ, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଦେଉଥିବା ପାତ୍ରରେ କେଉଁ ଜିନିଷ ପକାଇକି ଜଳ ଦେବା ଦ୍ୱାରା ଆପଣଙ୍କୁ ଫାଇଦା ମିଳିବ। ଆଜିର ଦୁନିଆରେ ବ୍ୟକ୍ତିକୁ ଯଦି କୌଣସି ଜିନିଷର ଆବଶ୍ୟକତା ରହିଛି, ତାହା ହେଉଛି ଧନ। ଧନ ଯଦି ବ୍ୟକ୍ତି ପାଖରେ ନଥିବ, ତେବେ ତା ପାଖରେ କିଛି ନାହିଁ। ଯଦି ଆପଣ ଧନ ଉପାର୍ଜନ କରିବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟଦେବଙ୍କୁ ଜଳ ଦେବା ସମୟରେ ଏଥିରେ ତୁଳସୀ ପତ୍ର ଏବଂ ସିନ୍ଦୁର କିଛି ପକାଇକି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। କାରଣ ଏପରି ମନାଯାଏ କି ମାତା ତୁଳସୀ ସାକ୍ଷାତ ଲକ୍ଷ୍ମୀଙ୍କର ରୂପ ଅଟନ୍ତି, ଏବଂ ଯଦି ଆପଣ ସୂର୍ଯ୍ୟଙ୍କୁ ତୁଳସୀ ଚଢ଼ାନ୍ତି, ତେବେ ସାକ୍ଷାତ ଭଗବାନ ସୂର୍ଯ୍ୟ ବହୁତ ପ୍ରସନ୍ନ ହୋଇଥାନ୍ତି, ଏବଂ ସୂର୍ଯ୍ୟ ପ୍ରସନ୍ନ ହେବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଏପରି ଯୋଗ ବନିଥାଏ ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଧନର ଯୋଗ ଦେଖାଦେଇଥାଏ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି, ବିଶେଷ କରି ମହିଳାମାନେ ଯଦି ନିଜ ସ୍ୱାମୀରେ ଲମ୍ବା ବୟସ ମନୋକାମନା କରୁଛନ୍ତି ଏବଂ ପୁରୁଷମାନେ ନିଜ ବୈବାହିକ ଜୀବନରେ ଖୁସି ପାଇଁ ଚାହୁଁଛନ୍ତି, ତେବେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ପଣ ସମୟରେ ଜଳରେ କିଛି ସିନ୍ଦୁର ପକାଇକି ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ଖୁସି ଭରିକି ରହିବ, ସୁଖମୟ ହେବ। ଏହିପରି ଭଗବାନ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦେଉଛନ୍ତି, ଧ୍ୟାନ ରଖିବେ ଜଳ ଦେଉଥିବା ପାତ୍ର ସବୁବେଳେ ମୁଣ୍ଡ ଉପରେ ରଖିବେ ଏବଂ ତମ୍ବା ପାତ୍ର ବ୍ୟବହାର କରିବେ। ଯେତେବେଳେ ସୂର୍ଯ୍ୟଙ୍କୁ ଘରେ ବା ବାଲକୋନିରେ ଜଳ ଦେବେ, ଧ୍ୟାନ ରଖିବେ କି ଜଳ ଦେବା ସମୟରେ ଗଛ ତଳେ ଥିଲେ ବହୁତ ଭଲ, କାରଣ ସୂର୍ଯ୍ୟଙ୍କୁ ଦିଆଯାଉଥିବା ଜଳ ଏଥିରେ ପଡ଼ିଲେ ଏହି ଗଛ ଯେତେଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ରହିବ, ଆପଣଙ୍କ ଘରେ ସୁଖ ସମୃଦ୍ଧି ଭରି ରହିବ। ଯଦି ଆପଣଙ୍କର ମନ ଭଲ ରହୁନାହିଁ, ଆପଣ ଏକାଗ୍ରତା କରିପାରୁନାହାନ୍ତି, କାମରେ ମନ ଲାଗୁନାହିଁ, ତେବେ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ସେହି ଜଳପାତ୍ରରେ କିଛି କଳା ରାଶି ଏବଂ କିଛି କର୍ପୂର ପକାଇକି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ। ଏପରି କରିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ, କାମ କରିବାରେ ମନ ଲାଗିଥାଏ। ସେହିପରି ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ କିଛି ମନ୍ତ୍ର ଜପ କରି ଜଳ ଦେବା ଉଚିତ। ମୁଁ ଆପଣଙ୍କୁ 3ଟି ମନ୍ତ୍ର କହିବି, ଏହା ଭିତରୁ କୌଣସି ଗୋଟେ ଆପଣ ଜପ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ପ୍ରଥମ ମନ୍ତ୍ରଟି ହେଉଛି ଓମ୍ ସୂର୍ଯ୍ୟାୟ ନମଃ, ଦ୍ୱିତୀୟଟି ହେଉଛି ଓମ୍ ଆଦିତ୍ୟାୟ ନମଃ, ଏବଂ ତୃତୀୟଟି ହେଉଛି ଓମ୍ ଭାସ୍କରାୟ ନମଃ। ଏଥିରୁ କୌଣସି ଗୋଟେ ମନ୍ତ୍ର 11 ଥର ଜପ କରି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବା ଉଚିତ। ଏହାଦ୍ୱାରା ସୂର୍ଯ୍ୟ ଗ୍ରହ ମଜବୁତ ହୋଇଥାଏ। ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ କିଛି ସୋରିଷ ତେଲ ଏବଂ କଳାରାଶି ପକାଇକି ଓମ୍ ଶନିଶ୍ଚରାୟ ନମଃ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରି ଜଳ ଦେଲେ ସୂର୍ଯ୍ୟଙ୍କ ସହ ଶନିଦେବ ବି ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ କାହାକୁ ସନ୍ତାନ ସୁଖ ପ୍ରାପ୍ତ ନାହିଁ, ବା ଆପଣ ଚାହୁଁଛନ୍ତି କି ଆପଣଙ୍କ ଓଜସ୍ୱୀ ସନ୍ତାନ ପ୍ରାପ୍ତ ହେଉ ଏବଂ ଆପଣଙ୍କ ଜୀବନରେ କେବେ କୌଣସି ପ୍ରକାର ଦୋଷ ନ ଲାଗୁ, କାରଣ ଏପରି ହୋଇଥାଏ କି କେତେଥର ଏମିତି ହୋଇଥାଏ ଆମ କୁଣ୍ଡଳୀରେ ଗୁରୁ ଗ୍ରହ ମଜବୁତ ନଥାଏ, ଯାହାଦ୍ୱାରା କି ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, ଯେପରିକି ସନ୍ତାନ ସୁଖ ଆମ ଜୀବନରେ ନଥାଏ ବା ସନ୍ତାନ ହୋଇଥାଏ ଯିଏକି କେବଳ ଦୁଃଖ ଦେଇଥାଏ। ଯଦି ଆପଣ ଭଲ ସନ୍ତାନ ଚାହୁଁଛନ୍ତି, ତେବେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ସେଥିରେ ହଳଦୀ ପକାଇକି ଜଳ ଦେଲେ ଗୁରୁ ଗ୍ରହ ମଜବୁତ ହୋଇଥାଏ। ସେହିପରି ଯଦି ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଥାଏ ବା ନଜର ଦୋଷ ଲାଗୁଥାଏ, ତେବେ ଜଳରେ ଭୀମସେନ କର୍ପୂର ବା କସ୍ତୁରୀ ମେଥି ପକାଇକି ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାଇଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଦେବେ। ଏହାଦ୍ୱାରା ଏହିସବୁ ଦୋଷ ଦୂର ହୋଇଥାଏ। ଏହାଛଡ଼ା କେବେ କେବେ ସୂର୍ଯ୍ୟ ଗ୍ରହ କୁଣ୍ଡଳୀରେ ଭଲ ସ୍ଥାନରେ ନଥାନ୍ତି, ଯାହାଦ୍ୱାରା କି ଜୀବନ ଅସ୍ତବ୍ୟସ୍ତ ହୋଇଯାଏ, ଯେପରିକି କୌଣସି ରୋଗ ହୋଇଯାଏ ଯାହାକି କେବେ ଠିକ୍ ହୋଇନଥାଏ ଏବଂ ପଇସା ମଧ୍ୟ ବହୁତ ଖର୍ଚ୍ଚ ହୋଇଥାଏ। ତେବେ ଏପରି କ୍ଷେତ୍ରରେ ସୂର୍ଯ୍ୟଙ୍କୁ ଜଳ ଦେବା ପୂର୍ବରୁ ଭଗବାନ ସୂର୍ଯ୍ୟଙ୍କ ନିମିତ୍ତ ଏକ ଦୀପ ଜାଳନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଫାଇଦା ନିଶ୍ଚୟ ମିଳିବ, ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ସବୁ ଦୋଷ ଏପରି ଚାଲିଯାଇଥାଏ ଯାହା ଆପଣ କେବେ କଳ୍ପନା କରିନଥିବେ, ସବୁଥିରେ ଆପଣଙ୍କୁ ସଫଳତା ମିଳିଥାଏ। ଏହିପରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ଆପଣମାନେ ପ୍ରସନ୍ନ କରାନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।